ଜୟ ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଏଇଟା ଦେଖ, ଗ୍ରାଣ୍ଡମା ଏଇଟା କ'ଣ ବନେଇବ ତାର ପ୍ରିପାରେସନ୍ କରୁଛି। ଚାଉଳ ଟିକେ ବତୁରେଇ ଦେଇଛି। ଏଇଟା ଜିରା ବି ଟିକେ ଅଲଗା ବତୁରେଇ ଦେଇଛି, କାରଣ ଚାଉଳ ସାଙ୍ଗେ ଧୋଇଲେ ଜିରାଟା ସବୁ ଧୋଇ ହେଇଯାଏ, ପୁରା ବାହାରିଯାଏ ସବୁ। ଆଉ ତା ସାଙ୍ଗେ ନେଇଛି ଶୁଖିଲା ଲଙ୍କା ଚାରି ପାଞ୍ଚଟା ଆଉ ଅଦା। ଆକୁ ସବୁ ଭଲ କି ଟିକେ ବତୁରି ଗଲେ ଗ୍ରାଇଣ୍ଡ କରିବା। ଆଉ ଏଇଟା କ'ଣ କହିଲ ପିଲେ? ଏଇଟା ହେଉଛି ଶଙ୍ଖ ସାରୁ। ଆଉ ଭଜା ନା ବହୁତ ଟେଷ୍ଟ ଲାଗେ, ଏତେ ବଢ଼ିଆ ଲାଗେ ଭଜା। ଆଉ ଏଇଟା ତ ଆସିଥିଲା ଆମର ଓଡ଼ିଶାରୁ। ଆଉ ଓଡ଼ିଶାରୁ ଆସିଲା ପରେ ଏଇଟା ପୁରା ଅଧା ଅଧା କାଟିଲା ବେଳକୁ ଖରାପ ହେଇଯାଇଛି। ବହୁତ କମ୍ ଏଥିରୁ ବାହାରିଲା। ବର୍ତ୍ତମାନ ଦେଖ, ଚାଉଳକୁ ମୁଁ ପୁରା ଗ୍ରାଇଣ୍ଡ କରିଦେଉଛି। ଚାଉଳ ଗ୍ରାଇଣ୍ଡ କରିକି ରଖିଦେବ। ଆଉ ଏଇଟା ଶଙ୍ଖ ସାରୁଟା ମୁଁ ତାପରେ ଚୋପା ଛଡ଼ଉଛି। ଚୋପା ଛଡ଼େଇକି ଯେଉଁଗୁଡ଼ାକ ଟିକେ ବ୍ରାଉନ୍ ବ୍ରାଉନ୍ ହେଇଛି ନା ଖରାପ ହେଇଛି, ଭୁଣ୍ଡି ପଖର ତ ପୁରା ଅଧା ଅଧା ବାହାରି ଯାଉଛି। ଆଉ ସେଗୁଡ଼ା ସବୁ କାଟିକି ବାହାର କରିଦେଲି ଆଉ ତାକୁ ପତଳା ପତଳା କରି କାଟିଦେଲି। ବେଶୀ ମୋଟା କରିବନି, କାରଣ ସିଝିବାକୁ ଟାଇମ୍ ଲାଗିବ। ଆଉ ପତଳା ପତଳା କରିଦେଲେ ଗୋଟେ ଫୁଟଣ ହେଇଗଲେ ଏଇଟା ପୁରା ସିଝିଯିବ। ଦେଖ କେତେ ବଢ଼ିଆ ଏଇଟା। ତାପରେ ଏଇଟା କାଟୁଛି। ଏଇଟା ସବୁ କାଟିକିରି ତାକୁ ଭଲ କି ତାକୁ ଦୁଇ ତିନି ଥର ଧୋଇଦେବ, କାରଣ ତା ଉପରେ ଟିକେ ନାକୁ ସବୁ ଲାଗିଥିବ ମାଟି ମାଟି ଭଳିଆ, ଯେତେ କାଟିଲେ ବି ଆଉ ଚୋପା ଛଡ଼େଇଲେ ବି। ତେଣୁ ଭଲ କି ଦୁଇ ତିନି ଥର ଧୋଇଦେବ। ଆଉ ତାକୁ ଗୋଟେ କରେଇରେ ଟିକେ ପାଣି ଦେଇକି ସାରୁ ପକାଇଦେବ ଆଉ ହଳଦୀ, ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବ। ଲୁଣ ଦେଖିକି ଦେବ, କାରଣ ପିଠଉରେ ବି ଆଉ ଟିକେ ଲୁଣ ଦେବ। ଏଇଟା ତାପରେ ଘୋଡ଼େଇ ଘାଡ଼େଇ ଘାଣ୍ଟିକିରି ସବୁ ମିଶାଇଦେବ ଆଉ ତାପରେ ଗୋଟେ ଥାଳିଆ ଘୋଡ଼େଇକି ରଖିଦେବ। ଦେଖ, ଏମିତି ବନେଇବ, ଖାଇବ ଆଉ କେମିତି ଲାଗୁଛି ମୋତେ ନିଶ୍ଚୟ ଜଣେଇବ। ଶଙ୍ଖ ସାରୁ ଭଜା ବହୁତ ଭଲ ଲାଗେ। ଆମର ବାଙ୍ଗାଲୋରରେ ଏଡ଼େ ବଡ଼ ବଡ଼ ସାରୁ ମିଳେନି, ଛୋଟିଆ ଛୋଟିଆ ସାରୁ ମିଳେ। ତଥାପି ତାକୁ ଆଣିକି ଆମେ ଭାଜୁ। ଏଇଟା ତ ଓଡ଼ିଶାରୁ ଆସିଥିଲା, ବହୁତ ଟେଷ୍ଟ ଲାଗିଲା। ଆକୁ ତ ଭାଜୁ ଭାଜୁ ସମସ୍ତେ ନାତି ନାତୁଣୀ ସମସ୍ତେ ଖାଇଦେଲେ। ଆଉ ଦେଖ, ଏଇଟା ବର୍ତ୍ତମାନ ସାରୁ ହେଇଗଲାଣି। ବେଶୀ ସିଝିବନି। ବେଶୀ ସିଝିଗଲେ ମାନେ ପୁରା ସଫ୍ଟ ହେଇକି ପୁରା ପାଟିକୁ ଲାଗିବ। ଟିକେ ନାକୁ ଟାଣ ଟାଣ ଥିବ, ତାପରେ ଭାଜିଲେ ବି ସେଇଟା ଆଉ ଟିକେ ସିଝିବ। ବର୍ତ୍ତମାନ ଚାଉଳ ବାଟିଦେଲି। ଚାଉଳରେ ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେଇଦେଲି, କାରଣ ସେଇଟା ଟିକେ ନାକୁ ମୁସମୁସ ହେଇକି ରହିବ, ମୁଡ଼ୁ ମୁଡ଼ୁ ହେଇକି ଲାଗିବ। ଆଉ ଲୁଣ ଆଉ ଟିକେ ଦେଇଦେଲି। ସିଝେଇଲା ବେଳେ ତ ଲୁଣ ପଡ଼ିଥିଲା, ଏଥିରେ ଆଉ ଟିକେ ଲୁଣ ଆଉ ହଳଦୀ ଦେଇଦେଲି। ଲଙ୍କା ତ ବଢ଼ିଆ କି ଦେଇକି ଲଙ୍କା ବାଟିଛି ନା, ତେଣୁ ଲଙ୍କା ଗୁଣ୍ଡ ଦେବା ଆଉ ଜରୁରୀ ନାହିଁ। ଏବେ ଗୋଟେ ପ୍ୟାନ୍ ବସେଇଦେଲି। ପ୍ୟାନ୍ରେ ରିଫାଇନ୍ ତେଲ ଦେଇଦେଲି। ତେଲ ଗରମ ହେଇଗଲେ ସାରୁକୁ ସବୁ ଗୋଟେ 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 ସବୁ ତାପରେ ଚାଉଳରେ ବୁଡ଼େଇକିରି ତାକୁ ସେଥିରେ ଭାଜିବା। ଦେଖ, ଆଉ ଯେଉଁଥିରେ ଟିକେ ସାରୁ, ଯେଉଁ ସାରୁରେ ଟିକେ ଚାଉଳ ବଟା ଲାଗିନଥିବ ନା, ତା ଉପରେ ଉପରେ ଆଉ ଟିକେ ଟିକେ ଚାଉଳ ବଟା ଦେଇଦେବ। ବହୁତ ବଢ଼ିଆ। ଏଇଟା ଟିକେ ଲୋ କରିଦେଉଥିବ, ଫେର ହାଇ କରିଦେଉଥିବ ଆଉ ଲାଲ ଲାଲ କରିକିରି କଡ଼ା କଡ଼ା କରି ଭାଜିବ ନା, ଗରମ ଗରମ ତ ଖାଲି ଖାଇ ହେଇଯିବ। ଆଉ ତୁମେ ଭାତ ସାଙ୍ଗରେ କ'ଣ ଖାଇବ? ଭାତ ସାଙ୍ଗରେ ଖାଇଲା ବେଳକୁ ଆଉ କିଛି ନଥିବ। ଏ ଗରମ ଗରମ ହିଁ ସବୁ ମାନେ ସରିଯିବ। ଆମେ ତ ଯେତେବେଳେ ସମ୍ବଲପୁରରେ ଥିଲୁ, ଏମିତି ସାରୁ ଭଜା ସବୁ କରିକିରି ଗରମ ଗରମ ଆମର ମାନେ ବ୍ରେକଫାଷ୍ଟ ହେଇଯାଉଥିଲା। ଦେଖ କେତେ ବଢ଼ିଆ ଲାଗୁଛି। ଆଉ ବାଙ୍ଗାଲୋରରେ ତ ପ୍ରାୟ ଅଧା ଜିନିଷ ମିଳୁନି। କେଉଁଠି ମିଳୁଥିବ, ଯଦି କେଉଁଠି ଓଡ଼ିଆମାନେ ଥିବେ ମିଳୁଥିବ, କିନ୍ତୁ ଆମର ଏଇଠି ହ୍ୱାଇଟ୍ ଫିଲ୍ଡରେ ଏସବୁ ଜିନିଷ ମିଳେନି। ସାରୁ ମିଳେ, ଛୋଟିଆ ଛୋଟିଆ ସାରୁ, ସିଏ ବି ଭାଜିଲେ ଭଲ ଲାଗେ, କିନ୍ତୁ ଏ ସାରୁର, ଶଙ୍ଖ ସାରୁର ବାସ୍ନା, ଶଙ୍ଖ ସାରୁର ଭଜାଟା ବହୁତ ବଢ଼ିଆ। ଆଉ ଦେଖ ମୁଁ କେମିତି ଭାଜିଛି। ଆଉ ଏଇଟା ସବୁ ପକାଇଦେଲି। ଆକୁ ପୁରା ଲାଲ ଲାଲ ହେଇଯିବ, ଦୁଇ ପଟ ଯାକ ଲେଉଟେଇ ଦେବ। ବହୁତ ସୁନ୍ଦର। ଦେଖ କେତେ ବଢ଼ିଆ ମୁଡ଼ୁ ମୁଡ଼ୁ ମୁସମୁସ ହେଇଛି। ତୁମେମାନେ ଯେଉଁମାନେ ଓଡ଼ିଶାରୁ ଦେଖୁଥିବ ନା ମୋର ଏଇ ରେସିପି, ସେମାନେ ସମସ୍ତେ ଆଣିକି ଏମିତି କରିକି ଖାଇବ ଆଉ ପରିବାରର ସମସ୍ତଙ୍କୁ ଖୁଆଇବ ଆଉ ମୋତେ ଜଣେଇବ, କହିବ, "ଗ୍ରାଣ୍ଡମା, ଦେଖ ଆମେ ଖାଇଲୁ, ଆମକୁ ବହୁତ ଭଲ ଲାଗିଲା।" ତୁମର କମେଣ୍ଟ ପଢ଼ିକି ମୋତେ ବହୁତ ଖୁସି ଲାଗିବ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ହେଇଥିବ, ମୋ ରେସିପି ଯଦି ଭଲ ଲାଗୁଥିବ, ତେବେ ସବସ୍କ୍ରାଇବ୍ ଜରୁର କରିବ। ଆଉ ତାପରେ ସବସ୍କ୍ରାଇବ୍ କରିକି ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବ ଆଉ ତାପରେ ଅଲ୍ କରିଦେବ। ସବୁ ନୋଟିଫିକେସନ୍ ତୁମମାନଙ୍କ ପାଖେ ପହଞ୍ଚିଯିବ। ଆଉ ଲାଇକ୍, ଛୋଟିଆ ଲାଇକ୍ଟେ କରିବ ଆଉ ସମସ୍ତଙ୍କ ସାଙ୍ଗେ ସେୟାର କରିବ। ଦେଖ, ଗୋଟେ ଭାଡ଼ି ଭାଜିଦେଲି, ତାପରେ ଆଉ ଗୋଟେ ଭାଡ଼ି ଭାଜିବା ପାଇଁ ତେଲ ପକାଇଲି। ଆଉ ଯେତିକି ଅଛି ସେଟା ଆଉ ଗୋଟେ ଭାଡ଼ି ପକାଇଦେବି। ଆମର ସାରୁ ଭଜା ବର୍ତ୍ତମାନ ରେଡ଼ି ହେଇଯିବ ଆଉ ସମସ୍ତେ ତାପରେ ଖିଆପିଆ କରିବେ। ଦେଖ। କିଛି ବି ସାରୁ ଥଣ୍ଡା ହେଇଗଲେ ଏଗୁଡ଼ା ଜମା ଭଲ ଲାଗେନି, କାରଣ ଯେତେ ତୁମେ ମୁଡ଼ୁ ମୁଡ଼ୁ କରି ଭାଜ, ଯଦି ଥଣ୍ଡା ହେଇଗଲା ନା, ଏଇଟା ସଫ୍ଟ ହେଇଯିବ। ତେଣୁ ଏଇଟା ଗରମ ଗରମ ହିଁ ଖାଇବାଟା ବହୁତ ଭଲ ଲାଗେ। ଦେଖ, ଭଜାଟା ଆମର ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର ଲାଲ ଲାଲ ହେଇକି ଦେଖାଯାଉଛି। ଦେଖ, ଏଇଟା ତମ ସମସ୍ତଙ୍କ ପାଇଁ ଏଇଟା ମୁଁ ବାଢ଼ିଛି। ଦେଖ, କେତେ ବଢ଼ିଆ ବଢ଼ିଆ କି ଏଇଟା ସିଝିଛି ଆଉ ବଢ଼ିଆ ଟାଣ ଟାଣ ମୁସମୁସ ପୁରା ହେଇଛି। ରହୁଛି, ଜୟ ଜଗନ୍ନାଥ।